तेजिला भुवनेश्वर बीजेडी कंदल ना न नेइ अनंत अशोकंकु टार्गेट कले दुई कॉर्पोरेटर अमरेश जेना एवं बिरंची महासुपकार निजकु भुवनेश्वर मालिक भावुथिबा व्यक्तिंकु दल सोकस नोटिस करू बोली उभय दाबी करिछंती आउ कहिछंती आमो प्रति अन्याय होइछि निर्दिष्ट भाबे विगत 4 वर्ष हेला आमकु मानसिक निर्यातना दिया जाउथिला से सबु विषय रे आमे उत्तर रखिछु कारण उभयंकु किछि दिन तळे ही दल तरफरु सोकस नोटिस दिया जाइथिला दल विरोधी कार्य काही के करा जाउछि निजर मतामत रखंतु आकुनेई दि जणकु सोकस नोटिस करा जाइथिला एवं लिटू बाया जेना एमाने वर्तमान सोकस नोटिस रे नोटिस त रखिछंती एवं ता सहित आउ किछि मध्य कहिछंती जे विगत 4 वर्ष हेला आमकु मानसिक निर्यातना दिया जाउथिला से सबु विषय रे सेमाने सोकस नोटिस रे उत्तर रखिछंती एवं ना ननै अनंत नारायण जेना एवं अशोक को टार्गेट मध्य करिछंती से सबु विषय रे सेमाने उत्तर रखिछंती बोली कहिछंती दलर सुप्रीमो जहां निष्पत्ति नेबे तहा मानिबे बोली मध्य उभय कॉर्पोरेटर कहिछंती बिरंची कहिछंती आमे 10टी पॉइंट लेखि उत्तर रखिछु जो माने बीजेडी को भाग भाग करबा को चाहूछंती सेमानक विरुद्ध रे सोकस नोटिस हेउ बोली आमे दुई भाई चाहूछु बोली कहिछंती बिरंची निर्दिष्ट भाव रे आमको जो भली 2-4 वर्ष हबो जो भली आमको मानसिक जंत्रणा दउछंती जो भली अनाय अत्याचार करूछंती सब आम जो माने सहयोग करूछंती तांको विरुद्ध रे विभिन्न अत्याचार करूछन से संबंध रे पुखानुपुख भाव रे सब विशेष तथ्य दे आम सब काले उत्तर रखिछु आम निश्चिंत पूर्वतन मुख्यमंत्री जो सभापति दल सभापति ତାଙ୍କୁ ନିଶ୍ଚିନ୍ତ ଆମର ସେ ଯାହା ପଦକ୍ଷେପ ନେବେ ଆମେ ନିଶ୍ଚିନ୍ତ ସେଇଟାକୁ ମାନିବୁ ଦେଖନ୍ତୁ ଆମର କାଲି ଥିଲା 14 ତାରିଖ ଥିଲା ଶେଷ ଅବଧି ଥିଲା 15 ଦିନର ଆମେ କାଲି ଆମେ ଲିଖିତ ଆକାରରେ ଜଣାଇ ଦେଇଛୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତରାୟଙ୍କୁ ଯାହା ଆମେ ଯେଉଁ ପ୍ରଶ୍ନ ଯାହା ଥିଲା ଆମେ ତାର ଉତ୍ତର ଦେଇସାରିଛୁ ଉତ୍ତରରେ ଆମେ ଲେଖିଛୁ ଆମେ ଯେଉଁଟା କହୁଥିଲି ଆମର କୌଣସି ଦୋଷ ନାହିଁ ଆମେ ଶୃଙ୍ଖଳିତ ଯେଉଁମାନେ ଆମକୁ ଦୋଷାରୋପ କରିଛନ୍ତି ଆମ ଉତ୍ତର ମାଧ୍ୟମରେ ଆମର ପ୍ରଶ୍ନର ଉତ୍ତର ଯେଉଁ ରହିଛି ସେ ଦୋଷାରୋପରେ ଯିଏ ଦୋଷୀ ତାକୁ ଆମର ଦଳ ନିଶ୍ଚିନ୍ତ ରୂପେ ବିଚାର କରି ତାଙ୍କୁ ବି ଦଣ୍ଡ ଦେବା ଆବଶ୍ୟକ ଅଛି ନିର୍ଦ୍ଦୋଷକୁ ଯେମିତି ସୋକଜ ନୋଟିସ୍ କରାଯାଉଛି ଦୋଷୀକୁ ବି ସେମିତି ଦେବା କଥା ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ଆଲୋକ ପ୍ରଧାନ ରହୁଛନ୍ତି ଆଲୋକ ବାୟା ଏବଂ ଲିଟୁଙ୍କୁ ସୋକସ୍ ନୋଟିସ୍ କରାଯାଇଥିଲା ତାର ଉତ୍ତର ରଖିଛନ୍ତି ଏବଂ ତା ସହିତ ଆଉ କିଛି ମଧ୍ୟ ସେ କହିଛନ୍ତି ଯେ ଆମକୁ ଯେତେବେଳେ ନୋଟିସ୍ କରାଯାଇଛି ଦଳରେ ଆଉ ଯେଉଁମାନେ ବିଶୃଙ୍ଖଳିତ ସେମାନଙ୍କୁ ବି ନୋଟିସ୍ କରାଯାଉ ବୋଧହୁଏ ଆଲୋକଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ ଆଉ ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଯାହା ବର୍ତ୍ତମାନର ଏ ଖବର ଆସି ପହଞ୍ଚିଛି ତେଜିଛି ଭୁବନେଶ୍ୱର ବିଜେଡି କନ୍ଦଳ ନାଁ ନ ନେଇ ବର୍ତ୍ତମାନ ଅନନ୍ତ ଅଶୋକକୁ ଟାର୍ଗେଟ୍ କରିଛନ୍ତି ଦୁଇ କର୍ପୋରେଟର ଅମରେଶ ଜେନା ଲିଟୁ ଏବଂ ଅମରେଶ ଜେନା ବାୟା ଏବଂ ବିରଞ୍ଚି ମହାସୁପକାର ଲିଟୁ ନିଜକୁ ଭୁବନେଶ୍ୱର ମାଲିକ ଭାବୁଥିବା ବ୍ୟକ୍ତିଙ୍କୁ ଦଳ ସୋକସ୍ ନୋଟିସ୍ କରୁ ବୋଲି ମଧ୍ୟ ଉଭୟ ଦାବି କରିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ସହଯୋଗୀ ଆଲୋକ ପ୍ରଧାନ ଆଲୋକ କ'ଣ ରହୁଛି ଅଧିକ ତଥ୍ୟ ଯାନ୍ତ୍ରିକ ତ୍ରୁଟି ରହୁଛି ଯୋଗାଯୋଗ ହୋଇପାରୁନାହିଁ ଆଲୋକଙ୍କ ସହିତ ପରବର୍ତ୍ତୀ ସମୟରେ ବାବଦରେ ଅଧିକ ତଥ୍ୟ ନିହାତି ଭାବରେ ଆଲୋକଙ୍କ ପାଖରୁ ନେବୁ ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ ଆମ ସହିତ ରହିଥିଲେ ସହଯୋଗୀ ଯିଏ ଏ ସମ୍ପର୍କରେ ସୂଚନା ରଖୁଥିଲେ